ନମସ୍କାର, ମୁଁ ପ୍ରତିଜ୍ଞା। ଆପଣମାନେ କେମିତି ଅଛନ୍ତି? ବିନ୍ଦାସ ନା? ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ କଥାଟେ କହିବି। ଆମେମାନେ ପାଠ ପଢ଼ିଲେ କ'ଣ କରିବା? ପାଠ ପଢ଼ିବା ନିହାତି ଦରକାର। ଆଜି ଦିନକ ନ ପଢ଼ିଲେ ଚଳିବନି। ପରୀକ୍ଷା ତ ବହୁତ ଦିନ ଅଛି, କାଲିଠାରୁ ପଢ଼ିବି। କାଲି ହେଲେ ଆଜି ରାତିଠାରୁ ପଢ଼ିବି। ରାତିରେ ବଢ଼ିଆ କାର୍ଟୁନ୍ ଦେଉଛି, ଦେଖି ସାରେ। ଦେଖି ସାରିଲେ ମୁଣ୍ଡ ବିନ୍ଧୁଛି, କାଲି ପଢ଼ିବି। ସତ କଥା ହେଲା, ଆମମାନଙ୍କ ପାଇଁ କାଲି କେବେ ଆସିବନି। ଆମର ମନୋବଳ ଷ୍ଟ୍ରଙ୍ଗ କରିବା ଦରକାର। ପାଠର ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ ବାଛିବା ଦରକାର। ସମାଜରେ ଜଣେ ଯୋଗ୍ୟ ବ୍ୟକ୍ତି ହେବା ପାଇଁ ପାଠର ବହୁତ ଆବଶ୍ୟକତା ରହିଛି। ପାଠ ନ ପଢ଼ିଲେ ଆମେ ନିଜେ ମଧ୍ୟ ନିଜ ପାଖରେ ଛୋଟ ହୋଇ ରହିବାକୁ ପଡ଼ିବ। ବାପା ମାଆଙ୍କ ମନର ଆଶାକୁ ପୂରଣ କରିପାରିବାନି। ନିଜର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଶିକ୍ଷାର ଅଭାବରେ ସମାଜର ବି ବିକାଶ ହୋଇପାରିବନି। ତ ସେଥିପାଇଁ ଆମେ କାଲି କାମ ଆଜି, ଆଜି କାମ ଏବେ ତ ଷ୍ଟାର୍ଟ କରିବା। ଆମେ ସମସ୍ତେ ପାଠ ପଢ଼ି ଦେଶ ତଥା ଜାତିକୁ ଗୌରବ ଆଣିଦେବା। ନମସ୍କାର।